ହେଲ୍ପିଂ ହ୍ୟାଣ୍ଡସ ଅନୁଷ୍ଠାନର ମହତ କାର୍ଯ୍ୟ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହରୁ ସମସ୍ତେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଏଭଳି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଅଗ୍ରଣୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡସର ସଭାପତି ମହାପ୍ରସାଦ ପାତ୍ର, ଦେବଜ୍ୟୋତି ମହାନ୍ତି, ଆକାଶ କଟୁଆ, ହିମାଂଶୁ ଜେନା, ଜିତ୍ ଜୟପ୍ରକାଶ ଜେନା ଓ ସମସ୍ତ ସଦସ୍ୟମାନେ ମିଶି ଏକ ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ବାଟରେ ଯାଉଥିବା କୁନି କୁନି ପିଲା ଓ ଅନ୍ୟ ସମସ୍ତ ବାଟୋଇଙ୍କୁ ଲେମ୍ବୁ ପାଣି ସହିତ ଗ୍ଲୁକୋଜ୍ ପାଣି ବଣ୍ଟନ କରିଥିଲେ। ଏଭଳି କାର୍ଯ୍ୟ ପାଇଁ ସମସ୍ତେ ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଉତ୍କଳ।